ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଭଦ୍ରମଣ୍ଡଳୀ, ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ, ମଞ୍ଚାସୀନ ବରେଣ୍ୟ ଅତିଥିବୃନ୍ଦ ଓ ମୋର ଅତି ଆଦରଣୀୟ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମ ବିଦ୍ୟାଳୟରେ ଶିକ୍ଷକ ଦିବସ ବା ଗୁରୁ ଦିବସ ପାଳିତ ହେଉଛି। ଏହି ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଆମ ଦେଶର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଉତ୍ସବ। ସେ 1858 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡୁ ରାଜ୍ୟର ମାଦ୍ରାସ ସହରରେ ଥିବା ଥିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ବିଶ୍ୱବିଦିତ ବିଶ୍ୱଗୁରୁ। ସେ ପିଲାଦିନୁ କଠିନ ପରିଶ୍ରମ କରି ଖାଣ୍ଟି ମଣିଷ ହୋଇଥିଲେ। ସେ ପିଲା ପରି ସରଳ ଥିଲେ, କିନ୍ତୁ ବଜ୍ର ପରି କଠୋର ଥିଲେ। ମୁଁ ଏଠାରେ କହୁଛି, ଗୁରୁ ଶବ୍ଦର ଅର୍ଥ, ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଦୂରେଇ ରଖିବା। ଆମକୁ ଯିଏ ଆତ୍ମ ଅନ୍ଧକାରରୁ ମୁକ୍ତ ଦିଅନ୍ତି, ସେମାନଙ୍କ ଭିତରେ ଥିବା ଦୈବ ଜ୍ଞାନକୁ ପ୍ରକଟିତ କରନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ଗୁରୁ ଦୈବ ସ୍ୱରୂପ। ଗୁରୁ ହିଁ ଏକାଧାରରେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସିଏ ହର୍ତ୍ତା, କର୍ତ୍ତା, ଦୈବ ବିଧାତା। ସେ ପୁଣି ଜ୍ଞାନ ଗୁଣ ପ୍ରଦାନ କରିବାର ପଥ ପ୍ରଦର୍ଶକ। ତାଙ୍କରି ଆଶୀର୍ବାଦରେ ମାଟି ହୁଏ ସୁନା, ପଥର ହୁଏ ହୀରା। ଗୁରୁ ଆମର ଚିରବନ୍ଦନୀୟ ଓ ନମସ୍ୟ। ତେଣୁ ବୈଦିକ ଯୁଗରୁ ଗୁରୁଙ୍କୁ ସର୍ବୋଚ୍ଚ ଆସନରେ ଅଳଙ୍କୃତ କରାଯାଇଛି। ସେଥିପାଇଁ ଅତିବଡ଼ି ଜଗନ୍ନାଥ ଦାସ ଆମ ପବିତ୍ର ଭାଗବତରେ ଲେଖିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସାହିତ୍ୟ, ରାମାୟଣ, ମହାଭାରତ ଯୁଗର ଗୁରୁ ଓ ଶିଷ୍ୟ ପରମ୍ପରା। କାହାନ୍ତି ଏକଲବ୍ୟ, ଛତ୍ରପତି ଶିବାଜୀ, ଉପମନ୍ୟୁ, ପଞ୍ଚୁପାଣ୍ଡବ ଓ ଆରୁଣି ପରି ଶିଷ୍ୟ। ଶିଷ୍ୟମାନେ ଗୁରୁଙ୍କୁ ଉପଯୁକ୍ତ ସମ୍ମାନ ଜଣାଇବାକୁ ଯାଇ ନିଜର ସର୍ବୋଚ୍ଚ ଗୁରୁଙ୍କ ପାଦପଦ୍ମରେ ଅର୍ପଣ କରିବାକୁ ପଛାଇ ନାହାନ୍ତି। ଏଣୁ କୁହାଯାଇଛି, ଗୁରୁ ପାଦପଦ୍ମ ନୌକା କର୍ଣ୍ଣ ଧାରନ୍ତି ନା ଅସଇ ଏକା। ଗୁରୁ ବିନା କେବେ ମୁକ୍ତି ନାହିଁ। ଗୁରୁ ବିନା କେବେ ଶିଷ୍ୟର ପୂର୍ଣ୍ଣତା ଆସେ ନାହିଁ। ଗୁରୁ ହେଉଛନ୍ତି ସକଳ ଶକ୍ତିର ଆଧାର। ଗୁରୁଙ୍କୁ ଅବମାନନା କରିବା ଦୁଃସାହସ ନଥିଲା ସେମାନଙ୍କ ପାଖରେ।